ନୂଆ ଅନୁଭୂତି ଆଉ ନୂଆ ଚିନ୍ତା ଆମରି କଥାରେ ଆଜି ଦେଖିବା ନୂଆ ଚିନ୍ତାଧାରାରେ ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ଋଷିକେଶ ବାବୁ, ସୁଶାନ୍ତ ବାବୁ ଆଉ ତପନ ବାବୁ କେମିତି ଏକ ସୁନ୍ଦର ବଗିଚାର ପରିକଳ୍ପନା କରି ଫୁଟାଇଛନ୍ତି ଅନେକଙ୍କ ମୁହଁରେ ହସ ଓ ଖୁସି। ଆସନ୍ତୁ ଦେଖିବା ଆଜିର ଏଇ ନୂଆ କଥା, ଆମ କଥା। ଆମର ସାଲେପୁର ପାଖରେ ଗୋଟେ ଚନ୍ଦ୍ରାଦେବପୁର ଗାଁ ଅଛି, ଚନ୍ଦ୍ରାପୁର ଗ୍ରାମ ପଞ୍ଚାୟତ। ତ ସେଠି ଆମେ ଆଜି ଆସିଥିଲୁ, ଗୋଟେ ବଢିଆ ପିଜୁଳି ବଗିଚାଟେ ହେଇଛି। ବଢିଆ ମାନେ ଆପଣଙ୍କୁ ଖୁସି ଲାଗିବ। ମୁଁ ଏତେ ଖୁସି ପାଇଲି, ଭାବିଲି ତାକୁ ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର ଯେ ଆମ ଏରିଆରେ ବି ଏତେ ସୁନ୍ଦର ସୁନ୍ଦର ପିଜୁଳି ହେଇଛି। ଯୋଉ ମାର୍କେଟରେ ଯୋଉ ବଡ଼ ବଡ଼ ପିଜୁଳି ମିଳୁଛି, ପାଖାପାଖି 700-800 ଗ୍ରାମ ଗୋଟେ ପିଜୁଳି, ତ ସେ ପିଜୁଳି ଏଇଠି ହେଉଛି। ତ ଆମେ ଯେତେବେଳେ ଆସିଥିଲୁ ଦେଖିଲୁ ଏଠି ଗଛ ଗୁଡ଼ାକରେ ସବୁ ଛୋଟ ଛୋଟ କଷି ପିଜୁଳି ହେଇଛି। ତ ସେ ପିଜୁଳି ଦେଖିପାରିବେ, ସେଠି ସବୁ ଫୁଲ, ପିଜୁଳିର ଫୁଲ ଏବେ ଅଛି ଏବଂ ସେ କିଛି ଦିନ ଭିତରେ 700-800 ଗ୍ରାମ ଭଳିଆ ପିଜୁଳି ଏଠି ଫଳୁଛି ଏବଂ ଫଳି ସାରିଛି ଗୋଟେ ଛେଟ, ବର୍ତ୍ତମାନ ଦ୍ୱିତୀୟ ଫୁଲ ହେଇଗଲାଣି। ତ ଏଠି ମୁଁ ଯେତେବେଳେ ବୁଲୁଥିଲି, ଏଠି ଯିଏ ଆମର ଆକୁ ରକ୍ଷଣାବେକ୍ଷଣ କରୁଛନ୍ତି ସିଏ ଏଠି ଅଛନ୍ତି। ତ ଆମେ ଯିବା ତାଙ୍କ ପାଖକୁ, ତାଙ୍କ ସହିତ କଥା ହେବା ଯେ କେମିତି ସେ ଆକୁ ରକ୍ଷଣାବେକ୍ଷଣ କରୁଛନ୍ତି, ଯେମିତି ମାଙ୍କଡ଼ ହଉ ବା ପୋକ ହଉ, କେମିତି ତାକୁ ସେମାନେ ତା ଦେହରୁ ରକ୍ଷା କରିକି ଏତେ ସୁନ୍ଦର ପିଜୁଳି ଫଳେଇ ପାରୁଛନ୍ତି। ଆସନ୍ତୁ ଦେଖିବା ଯେ ତାର ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି ତାଙ୍କ ସହିତ କଥା ହେବା। ବର୍ତ୍ତମାନ ଆମେ ଦେଖିପାରୁଥିବେ ସେ ଏଠି କାମ କରୁଛନ୍ତି। ଆମେ ଇଏ ହେଲେ ଆମର ଯିଏକି ଏଇଠି ଫାର୍ମରେ ତାର ରକ୍ଷଣାବେକ୍ଷଣ କରୁଛନ୍ତି ନରେଶ ବାବୁ। ତ ନରେଶ ବାବୁ, ଆମେ ଯେଉଁ ପିଜୁଳି ଏଠି ଦେଖିଲୁ, ଏଠି ସୁନ୍ଦର ସୁନ୍ଦର ପିଜୁଳିର ଗଛ ହେଇଛି, ତାକୁ ଏତେ ସୁନ୍ଦର ଭାବରେ ଆପଣ ରଖିଛନ୍ତି ବଗିଚାଟାକୁ ସଫା ସୁତୁରା। ତାପରେ ଏଠି ପାଣି ପାଇଁ ସ୍ପ୍ରିଙ୍କଲିଂ ଲାଗିଛି। ଏବେ ଦେଖୁଥିଲୁ ପିଜୁଳି କଷି ବି ହେଇଛି। ତ କେମିତି କ'ଣ ଏଟାକୁ ଆପଣ ତାକୁ କରୁଛନ୍ତି ଆଉ କେମିତି ପିଜୁଳିକୁ ସୁରକ୍ଷା ଦେଉଛନ୍ତି, ତା ବିଷୟରେ ଟିକେ କହିବେ। ଔଷଧ ପଡ଼ିବ, ଦେଖିବ ସେ ପୋକ ଲାଗିଲେ ଯୋଉ ଲାଗନ୍ତି। ଆଚ୍ଛା, ଏଇ ଯୋଉ ପିଜୁଳି ହଉଛି, ଏ ପିଜୁଳି ମାନେ ଗୋଟେ ଗୋଟେ ପିଜୁଳି କେତେ ଗ୍ରାମ ଭଳିଆ? 800-900 ଏମିତି ହବ। ଯୋଉ ଗଛରେ ଅଧିକା ଟିକେ ହବ 400-500 ହବ, ଆଉ ଯୋଉଥିରେ କମ ହବ ସେ କିଲେ ବି ଟପି ଯାଇପାରେ। ମାନେ ଗୋଟେ ଗୋଟେ ପିଜୁଳି ଗୋଟେ ଗୋଟେ କେଜି ହଉଛି? କ'ଣ କହୁଛନ୍ତି? ଗୋଟେ ଗୋଟେ ପିଜୁଳି ଗୋଟେ ଗୋଟେ କେଜି? ମାନେ ଚିନ୍ତା କରନ୍ତୁ, ସାଲେପୁର ଭଳି ଜାଗାରେ ଜଣେ ଏଠି କିଛି ମାନେ ଯୁବକ ମାନେ ମିଶିକି ଏଟା ଗୋଟେ ଫାର୍ମ ହାଉସ କରିଛନ୍ତି ଏବଂ ସେ ଫାର୍ମ ହାଉସରୁ ଯୋଉ ପିଜୁଳି ହଉଛି ଗୋଟେ ଗୋଟେ କେଜି, ତାମାନେ ସେ ବଜାରରେ କେତେ ଟଙ୍କା ଥିବ ଆପଣ ମାନେ ଭାବୁଥିବେ। ବର୍ତ୍ତମାନ ମୁଁ ଭାବୁଛି ଏଇ ଯୋଉ ପିଜୁଳି କହୁଛନ୍ତି ତା କେଜି 100 ଟଙ୍କାରୁ ଅଧିକ ଥିବ। ତେଣୁ ଏଟା ଗୋଟେ କେତେ ସୁନ୍ଦର ସେମାନେ ପଦକ୍ଷେପ ନେଇଛନ୍ତି, ମାନେ କାହା ପଛରେ ନ ଗୋଡ଼େଇ, କୋଉଠି କିଛି ନ କରି, ନିଜେ ଜମିକୁ ନେଇ ତା ଦେହରେ ଏଇଭଳି ବଗିଚା କରିଛନ୍ତି। ଆଉ ଏଥିରୁ ଗୋଟେ ଗୋଟେ କେଜିର ପିଜୁଳି ଗୋଟେ ଗୋଟେ ହଉଛି ଏବଂ ଟନ ଟନ ପିଜୁଳି ଏଠି ଉତ୍ପାଦନ ହଉଛି। ଆଉ ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ନରେଶ ବାବୁ। ବର୍ତ୍ତମାନ ଆପଣ କହିବେ, ଏଇ ଯୋଉ ମାଙ୍କଡ଼ ଏଠି ଉପଦ୍ରବ କରୁଛନ୍ତି? ମାଙ୍କଡ଼ ପାଇଁ ଚାରିକର ଯାକ ତାର ଗୁରା ହେଇ କରେଣ୍ଟ ଗେଟ୍ ତ ହେଇଗଲା। ତେଣୁ ମାଙ୍କଡ଼ ମାନେ କୌଣସି ଲୋକ ସିକ୍ୟୁରିଟି ଆପଣ ରଖିଛନ୍ତି, ଆପଣ ନିଜେ ଦେଖାଶୁଣା ଲୋକ ବି 2-3 ଜଣ ଅଛନ୍ତି। ଠିକ ଅଛି, ତାମାନେ ଆପଣ ସମସ୍ତ ସମୟ ଏଇଠି ଦଉଛନ୍ତି? ହଁ, ମୁଁ ଦଉଛି, ସମସ୍ତେ ମିଶିକି ଦଉଛନ୍ତି, ସମସ୍ତେ ମିଶିକି ଏଠି କାମ କରୁଛନ୍ତି। ଯାହା ବଢିଆ ଲାଗିଲା ଆପଣଙ୍କର ପ୍ରଚେଷ୍ଟାରେ ଯୋଉ ପିଜୁଳି ବଗିଚାଟି ହେଇଛି ଆଉ ଏତେ ସୁନ୍ଦର ପିଜୁଳି ଫଳୁଛି। ଆପଣଙ୍କର ଯୋଉ ପରିଶ୍ରମ ବାହାରିଥିଲା ବେଳେ ଆସିଥିଲେ ଦେଖିଥାନ୍ତ। ଏବେ ତ କିଛି ଗଛରେ ହେଇନା, ଖାଲି ପଶି ଯାଇଛି, ଜାଣି ହଉନି। ନିଶ୍ଚୟ ଏଇ ପିଜୁଳି କଷିରୁ ଜଣା ପଡୁଛି ଆର ସାଇଜ କେତେ ବଡ ହଉଥିବ। ଆମେ ମୋ ସାଙ୍ଗମାନେ ଯୋଉ ଆସିଥିଲେ କିଛି ପିଜୁଳି ବି ଖାଉଥିଲେ, ସେ କଷି ପିଜୁଳି ତ ଦେଖେଇବ ଗଛରେ ପିଜୁଳି ନାହିଁ। ହଁ, ହେଇଥିବ, ହବ ଆଉ। ହେଇଥିଲା ବେଳେ ଦେଖିଥିଲେ ଆଉ କିଏ କିଛି ଆଉ ନିଶ୍ଚୟ ନିଶ୍ଚୟ ଠିକ ଅଛି। ଆମେ ନେକ୍ସଟ ଟାଇମ ଆସିବା, ଯେତେବେଳେ ପିଜୁଳି ଫଳିବ ଆମେ ସମସ୍ତେ ଆସିକି ଆପଣଙ୍କ ଦେଖିବ ଆଉ ଟିକେ ପିଜୁଳି ଖାଇବା। ଆଉ କେତେ ଟଙ୍କା ହଉଛି, କିଲେ ହଉଛି, 1.5 କିଲୋ ହଉଛି କି 500 ହଉଛି, ଜାଣିପାରିବ। ବଢିଆ ବଢିଆ।